ନା କ'ଣ? ରାମଚନ୍ଦ୍ର ଦେଖ। ତମ ନା? କନ୍ଧୁନ ଦେଖ। କୋଉ ଗାଁ କହିଲ? ଗଜେନ୍ଦ୍ରା। ଗଜେନ୍ଦ୍ରା ପୋଷ୍ଟ ନିମ୍ପଜର ନା? ହଁ ଠିକ ଅଛି। କେବେଠୁ ଗଲାଣି ପିଲା? ଆଜି 8 ଦିନ ହେଇଗଲା, 9 ଦିନ ହେଇଗଲା ରେ। କୁଆଡ଼େ ଯାଇଥିଲା? ଦଣ୍ଡକୁ ଯାଇଥିଲା। କୋଉ ଗାଁ ଦଣ୍ଡକୁ? ନେଇ ମନ୍ଦିର। ଓ ଦଣ୍ଡରେ ଯାଇଥିଲା? ସେଇଠୁ ନାହିଁ ଆଉ। ନାହିଁ ତମେ ଯାଇକି ଖୋଜିକି ପଳେଇ ଆସିଲଣି? ହଁ। ବୟସ କେତେ ହବ ଆଙ୍କର? ପିଲାର ହବ। ଠିକ ଅଛି। ବାହା ହେଇଛନ୍ତି? ହଁ ହେଇଛି। ହଁ ହଉ। ସ୍ତ୍ରୀ ଅଛନ୍ତି ଘରେ? ଠିକ ଅଛି। ହେଲେ ଦଣ୍ଡରେ ଯାଇଥିଲେ ତମେ ଆଉ ପାଇନ? ରାମଚନ୍ଦ୍ର ଡାକୁଆ ନା? ଠିକ ଅଛି। ଗଲାଠୁ କ'ଣ ପିନ୍ଧିକି ଯାଇଥିଲେ? କଷା ବସ୍ତ୍ର ପିନ୍ଧିଲେ? ଏପଟେ କୁହ, ଲୋକମାନେ ଜାଣିବେ ନା ଶୁଣିକି, ଯେ କଷା ବସ୍ତ୍ର ପିନ୍ଧିଲେ? ହଁ। ଦଣ୍ଡ ଦଣ୍ଡୁଆ ମାନେ ଯେମିତି ପିନ୍ଧୁଛନ୍ତି? ଠିକ ଅଛି ଠିକ ଅଛି ଠିକ ଅଛି ଠିକ ଅଛି। ଦୟାପୂର୍ବକ ଯେଉଁମାନେ ଏ ଭିଡ଼ିଓକୁ ଦେଖିବେ ୟାଙ୍କୁ ଯେଉଁଠି ଦେଖିବେ ବି ତମର ଏଇ ଆଡ୍ରେସ୍ରେ ହେଲା କି ପଠେଇଦେବେ। ମୋର ବି ରିକ୍ୱେଷ୍ଟ ଯେ ଯେଉଁମାନେ ଦେଖିବେ ଭିଡ଼ିଓକୁ ଏ ଭାଇଙ୍କୁ ଆମର ଯେଉଁଠି ଦେଖିବେ ଯେଉଁମାନେ ବି ଗଜେନ୍ଦ୍ରା ପୋଷ୍ଟ ନିମପଦର ତାଙ୍କୁ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲେ ସେ ନିରୀହ ମାଆଟି ଉପରୋକ୍ତ ଶାନ୍ତି ପାଇବେ। କାରଣ ଗୋଟିଏ ପୁଅ ବୋଧେ ନିହାତି ଗୋଟିଏ ପୁଅ। ଭଲ ଭାବେ ଟିକେ ଦେଖନ୍ତୁ ଭିଡ଼ିଓକୁ ଦୟାପୂର୍ବକ ସମସ୍ତେ, ଯାହାଙ୍କ ନଜରରେ ପଡ଼ିବ ସେମାନେ ଆଣିକି ପହଞ୍ଚେଇ ଦେଲେ ବହୁତ ଉପକୃତ ହେବେ।